ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ସୁପର ସ୍ପ୍ରେଡର ସାଜିପାରେ କରୋନା। ଢେଙ୍କାନାଳ ଜାତୀୟ ରାଜପଥ 53ର ସମ୍ପ୍ରସାରଣ ଦାୟିତ୍ୱ ନେଇଛି ଠିକା ସଂସ୍ଥା ବାଲାଜୀ ଇଞ୍ଜିକାନାଲ ଲିମିଟେଡ। ସଂସ୍ଥାର ରାମକୃଷ୍ଣପୁର କ୍ୟାମ୍ପରେ ଗୋଟିଏ ଦିନରେ 14 କରୋନା ପଜିଟିଭ୍ ଚିହ୍ନଟ ପରେ ଏହି କ୍ୟାମ୍ପକୁ ଗତକାଲି 7ରୁ 72 ଘଣ୍ଟା ପାଇଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। କିନ୍ତୁ ଚିନ୍ତାର ବିଷୟ, ଏହି ଠିକା ସଂସ୍ଥା ସବୁ କଟକଣାକୁ ଭୋ କରିଦେଇଛି। କ୍ୟାମ୍ପ ମଧ୍ୟରୁ ବାହାରୁ ସ୍ଥାନୀୟ ଅଞ୍ଚଳରେ ବହୁ ଶ୍ରମିକ ପ୍ରବେଶ କରୁଥିବା ବେଳେ ଅନେକ ଶ୍ରମିକ ଗାଡ଼ି ଯୋଗେ ବିଭିନ୍ନ ସ୍ଥାନକୁ ଯାଇ ରାସ୍ତା କାର୍ଯ୍ୟ କରୁଛନ୍ତି। କ୍ୟାମ୍ପରେ ବହୁ ଶ୍ରମିକ ଭିଡ଼ ଦେଖିବାକୁ ମିଳିଛି। ଅନେକ ମାସ୍କ ନ ପିନ୍ଧିଥିବା ବେଳେ ସାମାଜିକ ଦୂରତା କେହି ରଖୁନାହାନ୍ତି। ଏହିପରି ସ୍ଥଳରେ ଏହି ସଂସ୍ଥା ସ୍ଥାନୀୟ ଅଞ୍ଚଳ ପାଇଁ ସୁପର ସ୍ପ୍ରେଡର ସାଜିପାରେ ବୋଲି ଅନୁମାନ କରାଯାଇଛି। କାମାକ୍ଷ ନଗରରୁ ଦୁଷ୍ମତ ମହାନ୍ତିଙ୍କ ରିପୋର୍ଟ, ସକାଳ ଖବର।